ଭିଜିଲାନ୍ସ ଜାଲରେ ଯାଜପୁର ହସ୍ତଶିଳ୍ପ ନିଗମର ସହନିର୍ଦ୍ଦେଶକ 10,000 ଟଙ୍କା ଲାଞ୍ଚ ନେବାବେଳେ ହସ୍ତଶିଳ୍ପ ନିଗମର ସହନିର୍ଦ୍ଦେଶକ ପ୍ରଭାତ କୁମାର ମିଶ୍ରଙ୍କୁ ଧରିଛି ଭିଜିଲାନ୍ସ। ଯାଜପୁରର ଜଣେ ହସ୍ତଶିଳ୍ପ କାରିଗରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ବିଲ୍ ପାସ୍ କରାଇଦେବାକୁ ଲାଞ୍ଚ ମାଗିଥିଲେ ପ୍ରଭାତ। ଯାଜପୁର ରୋଡ୍ ସ୍ଥିତ କାର୍ଯ୍ୟାଳୟରୁ ପ୍ରଭାତଙ୍କୁ ଧରିଛି ଯାଜପୁର ଭିଜିଲାନ୍ସ ଟିମ୍। ବ୍ୟାସନଗର ପୌରାଞ୍ଚଳ ଖୋସାଲପୁରର ଖଗେଶ୍ୱର ମଲ୍ଲିକଙ୍କ ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା।